ସମରାଭ୍ୟାସ ଆଳରେ ନାଲି ଆଖି ଦେଖାଇଲା ଚୀନ୍। ତାଇୱାନର ଚାରିପଟେ କ୍ଷେପଣାସ୍ତ୍ର ବର୍ଷା, ଛଅ ଫୁଟ ଘେରିଛି ଡ୍ରାଗନ ସେନା। ତାଇୱାନ କହିଲା ଜାତିସଂଘ ନିୟମର ଉଲ୍ଲଂଘନ କରୁଛି ବେଜିଂ। କ୍ରୀଡ଼ା ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଟି ଜନାର୍ଦ୍ଦନ ସାହୁଙ୍କ ଘରେ ରେଡ୍, ବ୍ରହ୍ମପୁର ବାସଭବନ ସମେତ ଏଗାରଟି ସ୍ଥାନରେ ଚଢ଼ାଉ ଜାରି। ପେଟ୍ରୋଲ ପମ୍ପ, ଗ୍ୟାସ ଗୋଦାମ, ମଦ ଭାଟିରେ ଛାନ୍ଭିନ୍। ଦୁର୍ଘଟଣା ନୁହେଁ ହତ୍ୟା, ଯାଜପୁର ବରଡ଼ା ଦୁର୍ଘଟଣା ନେଲା ଚାଞ୍ଚଲ୍ୟକର ମୋଡ଼। ପ୍ରତିଶୋଧ ନେବା ପାଇଁ ମା ଝିଅଙ୍କୁ ଟ୍ରକ୍ ମଡ଼ାଇ ମାରି ଦିଆଯାଇଥିବା ଅଭିଯୋଗ, ଡ୍ରାଇଭର ଗିରଫ। ବ୍ୟବଚ୍ଛେଦ ପରେ ଶୋକାକୁଳ ପରିବେଶରେ ମା ଏବଂ ଝିଅଙ୍କ ଶେଷକୃତ୍ୟ ସମ୍ପନ୍ନ। ସିବିଆଇ ସ୍କାନରରେ ଶିଳ୍ପପତି ମହିମା ମିଶ୍ର, କଟକ ଓଏସ୍ଏଲ୍ ଅଫିସ ସହିତ ଘରେ ରେଡ୍, ପୁଅ ଚନ୍ଦନ ମିଶ୍ରଙ୍କୁ ଉଠାଇ ନେଲେ ତଦନ୍ତକାରୀ ଟିମ୍। ପାରାଦୀପ ବନ୍ଦର ପ୍ଲଟ୍ ଆବଣ୍ଟନ ପାଇଁ 25 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗ, ଜଣେ ବନ୍ଦର ଅଧିକାରୀଙ୍କ ସହିତ 2 ଜଣଙ୍କୁ ଜେରା। ଆଜି ନୂଆ ମୁଦ୍ରାନୀତି ଘୋଷଣା କରିବ ଆର୍ବିଆଇ। 25ରୁ 50 ବେସିସ୍ ପଏଣ୍ଟ ମଧ୍ୟରେ ବଢ଼ିପାରେ ସୁଧହାର, ପୂର୍ବାହ୍ନ 10ଟାରେ ଘୋଷଣା କରିବେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୂର୍ବରୁ ଘୋଷଣା ହୋଇଥିବା ଅଭିବୃଦ୍ଧି ହାରରେ କରାଯାଇପାରେ ପରିବର୍ତ୍ତନ। ସାତରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର, ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। 7 ଏବଂ 8 ତାରିଖରେ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଜ୍ଞାନୀ କହିଲେ ପୁଣି ସକ୍ରିୟ ହେବ ମୌସୁମୀ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ, ପାରା ପାୱାର ଲିଫ୍ଟିଂରେ ପ୍ରଥମ ଥର ଗୋଲ୍ଡ ମେଡାଲ ଆଣିଲେ ହରିୟାଣାର ସୁଧୀର। ସେପଟେ ଦୀର୍ଘ 44 ବର୍ଷ ପରେ ଅଲିମ୍ପିକ୍ସରେ ରୌପ୍ୟ ପଦକ ଆଣିଲେ ମୁରଲୀ ଶ୍ରୀଶଙ୍କର, କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଜଣାଇଲେ ଶୁଭେଚ୍ଛା।